ଯଦି ସପୋଜ ନାଇଁ ଯପ ସପୋଜ ଗାଡ଼ିଟେ ପଲେଇଲା ତ ବାଲାନ୍ସ କରିପାରିବ କି ଗାଡ଼ିଟେ ଭଙ୍ଗ କରି ପଲେଲା ଆଗରୁ ହେଲମେଟ ବି ପିନ୍ଧିନ ତମ ଗାଡ଼ି ଦେଖ କେତେ ତାମାନେ କେମିତି ଠିକ ସେ ମୁଡ଼ି ପାର ତୋର ଏନ୍ତା ମୁଡ଼ିଆ ପଡ଼ିଲା କହ ମତେ ଏମିତି ବସନି ବୋଲି ଆଉ କେବେ ଲାଷ୍ଟ ଟାଇମ୍ କେବେ ବସନି ବୁଝୁ କି ନାଇଁ ହେଲମେଟ ପିନ୍ଧିଲି ଗାଡ଼ିଟେ ଆସିବ ଏମିତି ମୁଡ଼ିଯିବି ଛୁଆ ଯୋଉ ଅକାଳ ତମ ଛୁଆ ତ ଏଇଟା ଅନ୍ୟ କାହାର ଛୁଆ ଏଇଟା ତମ ସ୍ତ୍ରୀ କୋଉଟା ତିନିଟା ଛୁଆ ଏମିତି କରନି ହେଲା ଆଜି ଫାର୍ଷ୍ଟ ଟାଇମ୍ ଏମିତି କର ନାହିଁ ହେଲା କହିଲି ନେକ୍ସଟ ଟାଇମ୍ କରନ୍ତୁ ଦେଖିବ ଗାଡ଼ି ଫଟୋ ଉଠ